ଉଚ୍ଚସ୍ତରୀୟ ଆଶା, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀ ଗତକାଲି ସ୍ଥାନୀୟ ବୈଭବ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ସ୍ୱାଇଁ ଉକ୍ତ କାର୍ଯ୍ୟକ୍ରମକୁ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିଥିଲେ। ଜିଲ୍ଲାର ସମସ୍ତ 10ଟି ବ୍ଲକର ମହିଳା ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଗାଁ ସାଥୀମାନେ ଶହ ଶହ ସଂଖ୍ୟାରେ ଯୋଗଦାନ କରିଥିଲେ। ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳରେ ବସବାସ କରିଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ସ୍ୱାସ୍ଥ୍ୟର ପ୍ରଗତି, ମହିଳା ସଶକ୍ତିକରଣ ତଥା ସୁନ୍ଦର ସମାଜ ଗଠନ କରିବା ପାଇଁ ଉପସ୍ଥିତ ଅତିଥିମାନେ ନିଜର ମତାମତ ରଖିଥିଲେ ଏବଂ ଉପସ୍ଥିତ ମହିଳା କର୍ମଚାରୀମାନଙ୍କ କାର୍ଯ୍ୟକୁ ପ୍ରଶଂସା କରି ଉତ୍ସାହିତ କରିଥିଲେ। ଶେଷରେ ଗ୍ରାମାଞ୍ଚଳ ସଚେତନତା କରିଥିବା ମହିଳା କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତାକୁ ନେଇ 10 ଜଣ ଆଶାକର୍ମୀ, 3 ଜଣ ଶ୍ରେଷ୍ଠ ଆଶାକର୍ମୀ, 10ଟି ସୁସ୍ଥ ଗ୍ରାମ, 3ଟି ସୁସ୍ଥ ପଞ୍ଚାୟତ ଓ 7ଟି ମହିଳା ଆରୋଗ୍ୟ ସମିତିକୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ନବରଙ୍ଗପୁର ବିକାଶ ସ୍ୱାରଙ୍କ ରିପୋର୍ଟ, ଓଏନ୍ଏ ଖବର।